ମୁଁ ତ ଗୋଟେ ପାଠେଲା ତାଳ କେତେବେଳେ ଯେ ଝଡ଼ି ପଡ଼ିବି ସେ କଥା କିଏ କହିବ। କଥାଟା ଯେତେବେଳେ ମନକୁ ଆସିଲା ଭାବିଲି କଥାଟା ପଚାରିଦେବି। ହଜୁର ତୁ ଆସିଲୁ, ମୁଁ ତ କାଲି ଗୋଟେ କଥା କହିବି। କହିଲୁ ଏ ହେମନ୍ତ ବସନ୍ତର କିଏ? କାହିଁକି ତୁ ତାଙ୍କ କଥା ଏତେ ବୁଝୁଛୁ? କାହିଁକି ତୁ ତାକୁ ଏତେ ଭଲ ପାଉଛୁ? ମତେ ଲାଗୁଛି ତୁ ତାକୁ ଭଲ ପାଇ ଭୁଲ କରୁଛୁ। ଆରେ ତାଙ୍କ ସହିତ ତୋର ସମ୍ପର୍କ କଣ? ଆଉ କେଜାଣି କାହିଁକି ମୋ ପ୍ରଶ୍ନର ଉତ୍ତର ଦେ। हे आकाश, तो सहित ମୋର ସମ୍ପର୍କ ସେଦିନ କୋଣାର୍କ ଦେଉଳ ଗଢ଼ା ସରିବା ପରେ 1200 ବଢ଼େଇଙ୍କ ଇଜ୍ଜତ ପାଇଁ ଘରମାତା ଚନ୍ଦ୍ରଭାଗକୁ ଦେଇ ମରିଗଲା। ଶେଷରେ ସେ ଘରମାତା ମୋ ପାଇଁ ହେଇଯିବ। ମୋ ଭାଇମାନେ ସେମିତି କିଛି ଭୁଲ କରିବେନି। ମୋ ଭାଇମାନେ ଭଲ ପାଇଁ ମୁଁ କେବେ ଭୁଲ କରିବି।